ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଡାଲଙ୍ଗ ଦୁଇ ପଞ୍ଚାୟତ ଡାଲଙ୍ଗ ସରକାରୀ ଉପ୍ର ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ କମିଟିର ସଦସ୍ୟ, ଅଭିଭାବକ ଏବଂ ଗ୍ରାମବାସୀମାନେ ବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ସହ ଧାରଣାରେ ବସିଛନ୍ତି। ସ୍କୁଲ ଗେଟ୍ ଚାବି ପଡ଼ିଥିବାରୁ ସ୍କୁଲର ଛାତ୍ରଛାତ୍ରୀମାନେ ଗେଟ୍ ସାମ୍ନାରେ ବସି ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା ଓ ଶିକ୍ଷକମାନେ ମଧ୍ୟ ଗେଟ୍ ବାହାରେ ରହିଯାଇଥିଲେ। ତେବେ ଧାରଣାରେ ବସିଥିବା ଅଭିଭାବକମାନଙ୍କ ସହିତ ଗ୍ରାମର ଆଉ କିଛି ଲୋକଙ୍କ ସହିତ ପାଟିତୁଣ୍ଡ ହେବା ପରେ ଖବର ପାଇ ଖଇରା ଥାନା AIC ବସନ୍ତ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଗ୍ରାମବାସୀମାନେ ଧାରଣାରୁ ନ ହଟିବାରୁ ଏବିଓ ବାସୁଦେବ ରଥ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରି 10 ତାରିଖ ସୁଦ୍ଧା ଶିକ୍ଷକ ନିଯୁକ୍ତି କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। 10 ତାରିଖ ସୁଦ୍ଧା ଶିକ୍ଷକ ନିଯୁକ୍ତି ନହେଲେ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଗ୍ରାମବାସୀ ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଏଇଟା ହେଉଛି ଆମର ଖଇରା ବ୍ଲକର ସବୁଠାରୁ ହାଏଷ୍ଟ ରାଙ୍କ ଥିବା ସ୍କୁଲ ଡାଲଙ୍ଗ ନୋଡାଲ ଉପରା ବିଦ୍ୟାଳୟ। କିନ୍ତୁ ଏଠି 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ସ୍କୁଲ। କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଯେତେବେଳେ ଅଛି 10 ଜଣ ଷ୍ଟାଫ୍ ଥିଲେ ଦୀର୍ଘ ଦିନ ଧରି, ପାଠପଢ଼ାର ଅସୁବିଧାକୁ ଲକ୍ଷ୍ୟ କରି 10 ଜଣ ଥିଲେ। କିନ୍ତୁ ବର୍ତ୍ତମାନ କ'ଣ କରିଛନ୍ତି, ଜଣେ ଡେଥ୍ ହୋଇଗଲେ, ଆକସ୍ମିକ ଡେଥ୍ ହୋଇଗଲେ, ଆଉ ଜଣେ ଏଠୁ ରିଟାର୍ନ ନେଇନେଲେ, ଆଉ ଜଣେ ଯେଉଁ ଅଛନ୍ତି ବର୍ତ୍ତମାନ ଯିଏକି ସବୁଠାରୁ ଦକ୍ଷ ଶିକ୍ଷକ ତାଙ୍କୁ ସେ ଆକ୍ରୋଶମୂଳକ ଭାବେ ଟ୍ରାନ୍ସଫର୍ କରିନେଲେ। ତାଙ୍କ ପ୍ରତିବାଦରେ ବର୍ତ୍ତମାନ ଆଜି ଆମେ ତାଲାବନ୍ଦ ଗଣଧାରଣା ଦେଇଛୁ। ଶିକ୍ଷା ପାଇଁ ଆମକୁ ରାସ୍ତାର ଦ୍ୱାରସ୍ଥ ହେଇତେ ପଡ଼ିଲା ନା, ଆମର ଶିକ୍ଷକ ଷ୍ଟାଫ୍ ପୂରଣ ହୋଇଗଲେ ଆମର କିଛି ଅସୁବିଧା ନାହିଁ। ପିଲା ପାଠ ପଢ଼ିବ ହେଲେ ଆମେ ପିଲାଙ୍କୁ ଛାଡ଼ୁଛୁ, ପାଠପଢ଼ା ନାହିଁ ଏଠି, ତେଣୁ କ'ଣ ପାଇଁ ଛାଡ଼ିବୁ, ଆମେ ସବୁ ସାର୍ଟିଫିକେଟ୍ ନେଇକି ପଳେଇବୁ ଆଉ ସବୁଦିନ ପାଇଁ ତାଲା ପକେଇଦେବୁ। ଧାରଣା ଆମେ ଦେଇଛୁ ଏଥିପାଇଁ କି ଆମର ସ୍କୁଲ ବହୁତ 250 ପରେ ପିଲା ଏଠି ପାଠ ପଢ଼ନ୍ତି, ଆଉ ସେଥିରେ ଆମର 10 ଜଣ ମାଷ୍ଟର ଥିଲେ ଏବଂ ତା ଭିତରେ ଜଣେ ଏକ୍ସପର୍ଟ ହୋଇଗଲେ ଦୁର୍ଘଟଣାରେ ଏବଂ ଆଉ ଜଣ ରିଟାର୍ଡ଼ ହୋଇଗଲେ, ଆଉ 8 ଜଣ ରହିଲେ 8 ଜଣ ଭିତରୁ ପୁଣି ଜଣଙ୍କୁ ଟ୍ରାନ୍ସଫର୍ କରିଦିଆ ହେଉଛି ଏଠୁ। ତେଣୁକରି ଆମ ସ୍କୁଲର ପାଠପଢ଼ା କ୍ଷତି ହେବା ପାଇଁ ଆମେ ଏଠି ଧାରଣାରେ ବସିଛୁ। ସ୍କୁଲର ଶିକ୍ଷକ ଜଣଙ୍କୁ ଦେବେ, ଏଠୁ ଆଉ ଜଣେ ଶିକ୍ଷକଙ୍କୁ ନେବେ।